ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। କରୋନା ଭାଇରସ ସଂକ୍ରମଣ ଯୋଗୁଁ ସମଗ୍ର ପଞ୍ଜାବ, ଚଣ୍ଡିଗଡ଼, ମହାରାଷ୍ଟ୍ର, ମଣିପୁର ଓ ହିମାଚଳ ପ୍ରଦେଶରେ କର୍ଫ୍ୟୁ ଜାରି। ଦିଲ୍ଲୀର ଶହୀନବାଗରୁ ପ୍ରତିବାଦକାରୀଙ୍କୁ ହଟାଇଲା ପୋଲିସ। କରୋନାର ମୁକାବିଲା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନିରାଶାବାଦ, ନକାରାତ୍ମକତା ପରିହାର କରି ଜନସଚେତନତା ସୃଷ୍ଟି ପାଇଁ ଜଣାଇଲେ ଆହ୍ୱାନ। ଭାରତର 33 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ। ଦିଲ୍ଲୀରେ ସାଧାରଣ ପରିବହନ ବ୍ୟବସ୍ଥା ବନ୍ଦ। ମୁମ୍ବାଇ ମହାନଗରୀର ରାସ୍ତାଘାଟ ଜନଶୂନ୍ୟ। ରାଜସ୍ଥାନର ଜୟପୁରରେ ସମ୍ପୂର୍ଣ୍ଣ ଲକଡାଉନ। ଚଣ୍ଡିଗଡ଼ର ଏକ କ୍ରିକେଟ ଷ୍ଟାଡିୟମ ଓ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ଅସ୍ଥାୟୀ ଜେଲରେ ରୂପାନ୍ତରିତ। ବିଭିନ୍ନ ସ୍ଥାନରେ ଶତାଧିକ ଲୋକ ଗିରଫ। କରୋନା ଭାଇରସ ସଂକ୍ରମଣରେ 9 ଜଣଙ୍କ ମୃତ୍ୟୁ, 101 ଜଣ ଆକ୍ରାନ୍ତ। 4 ଦିନ ଭିତରେ ବାହାରୁ ଭାରତରେ ପହଞ୍ଚିଛନ୍ତି 64,000 ଲୋକ। 56,000 ଲୋକଙ୍କୁ ରଖାଯାଇଛି କ୍ୱାରେଣ୍ଟାଇନରେ। ମହାରାଷ୍ଟ୍ରରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଜନତା କର୍ଫ୍ୟୁକୁ ପ୍ରଶଂସା କଲା ଆମେରିକା। କରୋନା ସଂକ୍ରମଣ ଯୋଗୁଁ ବଢିଲା ଆୟକର ରିଟର୍ଣ୍ଣ ଦାଖଲର ଅବଧି। ଆଧାର, ପାନ୍ କାର୍ଡ ଲିଙ୍କ, TDS ଓ GST ଜମା କରିବାର ଶେଷ ତାରିଖ ଜୁନ 30 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର, ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଳମ୍ବରେ ରିଟର୍ଣ୍ଣ ଟିକସ ଦାଖଲ ପାଇଁ ଜୋରିମାନା ପରିମାଣ ଓ ସୁଧ ହାର ହ୍ରାସ। 3 ମାସ ପାଇଁ ନିଃଶୁଳ୍କ ହେଲା ATMର ବ୍ୟବହାର। ସର୍ବନିମ୍ନ ବାଲାନ୍ସ ପାଇଁ ପଡ଼ିବନି ତଣ୍ଡ। କରୋନା ପାଇଁ ଲକଡାଉନ ଜରୁରୀ ବୋଲି ମତ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ମଧ୍ୟପ୍ରଦେଶରେ ବଦଳିଲା ସରକାର। ଆସ୍ଥା ଭୋଟରେ ବିଜୟୀ ହେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କରୋନା ସଂକ୍ରମଣ ବିରୋଧରେ ସମ୍ମିଳିତ ସଂଗ୍ରାମ ପାଇଁ ରାଜ୍ୟବାସୀଙ୍କୁ ଜଣାଇଲେ ଆହ୍ୱାନ। ସଂକ୍ଷେପରେ ରାଜ୍ୟ ଖବର। ସମଗ୍ର ଓଡ଼ିଶା ଲକଡାଉନ। 30 ଯାକ ଜିଲ୍ଲାରେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ମଙ୍ଗଳବାର ମଧ୍ୟରାତ୍ରିରୁ 29 ମଧ୍ୟରାତ୍ରି ପର୍ଯ୍ୟନ୍ତ ହେବ ଲକଡାଉନ। ପ୍ରଥମେ 5 ଓ ପରେ 9 ଜିଲ୍ଲାରେ ହୋଇଥିଲା ଲକଡାଉନ ଘୋଷଣା। ମଙ୍ଗଳବାର ଠାରୁ 16 ଜିଲ୍ଲାରେ ହେଲା ଲକଡାଉନ ବଳବତ୍ତର। ଲକଡାଉନ ବେଳେ ଖୋଲା ରହିବ ପେଟ୍ରୋଲ ପମ୍ପ, ଔଷଧ ଦୋକାନ, ବ୍ୟାଙ୍କ, ATM ଓ ପାଥୋଲାବ। ଖୋଲା ରହିବ ଖାଦ୍ୟ ସାମଗ୍ରୀ, କ୍ଷୀର, ମାଛ ମାଂସ, ପରିବା ଓ ଫଳ ଦୋକାନ। ବନ୍ଦ ରହିଛି ବସ୍ ସେବା ଓ ଟ୍ରେନ୍ ଚଳାଚଳ। ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ। ଭିଡ଼ ଯୋଗୁଁ ସାମାଜିକ ଦୂରତ୍ୱ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଥିବାରୁ ରାଜଧାନୀରେ ବନ୍ଦ ହେଲା ଗାଡ଼ି ପାଇଁ ପାସ୍ ପ୍ରଦାନ ବ୍ୟବସ୍ଥା। ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଥାନାରେ ଭିଡ଼ ନ କରିବାକୁ ପରାମର୍ଶ। IT ବ୍ୟବସ୍ଥା ଦ୍ୱାରା ସ୍ୱୟଂକ୍ରିୟ ଭାବେ ଦିଆଯିବ ପାସ୍। ହିତାଧିକାରୀଙ୍କ ଘରେ ପହଞ୍ଚାଯିବ PDS ସାମଗ୍ରୀ। ଘରକୁ ଯାଇ ଦିଆଯିବ ଭତ୍ତା। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସାମୟିକ ଭାବେ ବନ୍ଦ ରହିବ ଆହାର କେନ୍ଦ୍ର। କେବଳ ମେଡିକାଲ ପରିସରର ଆହାର କେନ୍ଦ୍ର ରହିବ ଖୋଲା। ଲକଡାଉନ ସମୟରେ ଗାଡ଼ି ଚଳାଉଥିବାରୁ 58,000 ଜୋରିମାନା ଆଦାୟ କଲା ପୋଲିସ ଓ ପରିବହନ ବିଭାଗ। ଅଟୋ ଚାଳକଙ୍କ ଠାରୁ 24,000 ଜୋରିମାନା ଆଦାୟ। ବାହାରକୁ ଗାଡ଼ି କାଢ଼ିଲେ ଜୋରିମାନା କରାଯିବ ବୋଲି କହିଲେ ପରିବହନ ମନ୍ତ୍ରୀ। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଦାନ କଲେ ଫାଲକନ ଗ୍ରୁପର ଅଧ୍ୟକ୍ଷ ଶିଳ୍ପପତି ତାରା ପଟ୍ଟନାୟକ। DCB ବ୍ୟାଙ୍କ ଦେଲା 1 କୋଟି। କରୋନା ଭାଇରସ ସଂକ୍ରମଣ ବିରୁଦ୍ଧରେ ଲଢ଼େଇ, ଜୀବନ ଓ ମୃତ୍ୟୁ ଭିତରେ ଲଢ଼େଇ। କରୋନାର ପ୍ରତିରୋଧ ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ବସ୍ ଚଳାଚଳକୁ ବନ୍ଦ ରଖାଯାଇଥିବା ବେଳେ ବ୍ୟକ୍ତିଗତ ଯାନ ଚଳାଚଳ ଉପରେ କଡ଼ା କଟକଣା ଜାରି କରାଯାଇଛି। ସମସ୍ତଙ୍କ ସହଯୋଗ ଦ୍ୱାରା ହିଁ କରୋନା ସଂକ୍ରମଣର ମୁକାବିଲା କରାଯାଇ ପାରିବ। ତେଣୁ ସହରବାସୀ ବାହାରକୁ ନ ବାହାରି ଘର ଭିତରେ ରହିବା ଆବଶ୍ୟକ। ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଏହି କଟକଣା ନ ମାନିଲେ ନିଜର ଜୀବନ ବିପନ୍ନ ହେବା ସହ ସହରବାସୀଙ୍କ ଜୀବନ ବିପଦାପନ୍ନ ହେବ। ପୁରୀ ସହରରେ ଜାରି କରାଯାଇଥିବା କଟକଣା ଏବେ ସାରା ଜିଲ୍ଲାକୁ ସମ୍ପ୍ରସାରିତ କରାଯାଇଛି ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଏକ ଭିଡିଓ ବାର୍ତ୍ତାରେ ଶ୍ରୀ ସିଂ ଜାରି କରାଯାଇଥିବା କଟକଣା ସମସ୍ତେ ପାଳନ କରିବା ପାଇଁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଏହାର ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି। ସେ କହିଛନ୍ତି ଯେ କଟକଣା ନ ମାନି ରାସ୍ତାକୁ ବାହାରିଲେ ନିୟମ ଉଲ୍ଲଂଘନକାରୀମାନଙ୍କୁ ଗିରଫ କରାଯିବ। ଲକଡାଉନର ସେକେଣ୍ଡ ଡେ ଥିଲା ଅର୍ ମୋର ଅର୍ ଲେସ୍ ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଅର୍ ରାଜ୍ୟ ସରକାର ଆଜି ପୁରୀ ପୁରା ଜିଲ୍ଲା ପାଇଁ ଲକଡାଉନର ଘୋଷଣା କରିଛନ୍ତି, ଡିକ୍ଲେୟର ହେଇଛି। ଅର୍ ଯେଉଁ ବି କଟକଣା ଥିଲା ଟାଉନ୍ ପାଇଁ ସେଟା ଏକ୍ସଟେଣ୍ଡ ହେଲା ପୁରା ଜିଲ୍ଲା ପାଇଁ। ବିଶେଷ କରି
ट्रैफिक आमर प्राइवेट व्हीकल बिल्कुल अलाउ होबो नहीं और बस सेवा बंद रहिबो इंटरस्टेट भी बंद हो जाए राज्य भीतर भी सो बहुत कष्ट तो होबो निश्चय लेकिन एठा जीवन और मृत्यु रो लड़ाई और समस्तंकर सहयोग रहिले ही आमे कोरोना वायरस महामारी को भलोरे बीट करी पारिबा लेकिन एक जिनिस मु क्लियर करि देबा को चाहूँची यदि माननीय प्रधानमंत्री माननीय मुख्यमंत्री और राज्य सरकार केन्द्र सरकार समस्त घर भितर रही अनुरोध करुछंती आपन को सेटा न मानिले और खाम ख्याली रे नेले निजर जीवन विपदे पकाउछंती ता संगरे समस्त लोकंकर जीवन विपदे पकाउछंती सेठा कालीरु आमे वायलेशन हेले निश्चय बहुत टफ रहिबु और किछि लोक अरेस्ट भी हे पारंती सेकंड आमे पूरी टाउन रे विशेष करी पर्यटन स्थली हिसाब रे गुड़ाई लोक आसी थिबे जाई पारु नथिबे किछि वेज अर्नर थिबे जो सेल्टर बिना रहंती जारो एटी घर नहीं ताको खाइबा को मिलु नहीं किछि लोक जो मैक्सिमम तो आमे बेगर्स को नहीं जाई छु निरादिन निलेरे किछि भी और भी रही पारे तो सेल्टर लेस लोकों पाई जो बस स्टैंड रे रेलवे स्टेशन रे सोंती ताकू पाई आमे वॉलंटियर मुख्य आमारो म्युनिसिपैलिटी हिसाब रे म्युनिसिपैलिटी अंडर रे वॉलंटियर ऑर्गेनाइजेशन आमे बाची छु और कालीरु ताकर आइडेंटिफिकेशन स्टार्ट हबो ताकर फूड रो अरेंजमेंट और सुविधा असुविधा बुझा जीवो ता छड़ा पुलिस प्रशासन रे कंट्रोल रूम रे आमे सीनियर सिटीजन्स जो अकेला रहंती और इनफर्म लोग जो अकेला रहंती जो ए लॉकडाउन बेले असुविधा हो पारे ताकु जो भी सहाय्य जदि दरकार अछि ताकु पई एक कॉल सेंटर रे मोबाइल नंबर दउछु सेटी रजिस्ट्रेशन कराई पारंती वॉलंटियर जाइकरि सेटा ताकु फोन उपरे भी भलो बंद पछारिबे और जहाँ किसी सर्विस दरकार अछि ताकु घरे जाइके सर्विस भी देबार प्रयत्न रहिबो से आमर कॉल सेंटर नंबर हला वॉलंटियर जोटी हेल्प करिबा पई सीनियर सिटीजन पई प्रस्तुत हबे सेठारो नंबर नोट करिबे समस्ते 6370967100 6370972100 कोरोना संक्रमण रो प्रतिरोध पई पुरी समेत राज्य रो 30 जिल्ला रे करा जाई छी लॉकडाउन शहर रे बड़ बड़ शॉपिंग मॉल व्यवसाय प्रतिष्ठान स्कूल कॉलेज और जिम आदि बंद रखा जाइथिबा बेले दुकान बाजार बंद रखिबा को प्रशासन पक्षरु निर्देश दिया जाइछि सहरर विभिन्न अंचल रे जारी करा जाइछि 144 धारा 5 जनरु अधिक लोक एकत्रित न हेबा पई निषेधाज्ञा जारी करा जाइछि पुरी पौरपालिका पिपिली कोणार्क और निमापड़ा एनएससी अंचल रे बलवत्तर होइछि लॉकडाउन निर्देश कटकणा को कड़ाकड़ी भाबे कार्यकारी करबा पई पुरी शहर को 3टी जोन और 6टी सेक्टर रे विभक्त करा जाइ व्यापक पुलिस मुतयन संघ को मोबाइल पेट्रोलिंग करा जाउछि कटकणा जोगु शहर रे जानवाहन और लोक चलाचल ह्रास पाइथिले मध्य केतेक अंचल रे लोक माने कटकणा प्रति भ्रुक्षेप न करी एकत्रित होउथिबा देखा जाउछि विभिन्न बाजार रे निर्माण करा जाइछि ब्यारिकेड रास्ता रे यातायात करथुवा लोक मानकु व्यापक जांच करबा सहित कर्तव्यरत पुलिस अधिकारी और कर्मचारी माने लोक मानकु घरु न बाहरिबा पई परामर्श देउछन्ति दलबद्ध भाबे रास्ता रे चलाचल न करबा पई पथचारी मानकु प्रवर्ता जाउछि तबे निषेधाज्ञा अमान्य करी बहु दुई चकिया जान चलाचल करथुवा बेले केतेक स्थान रे लोक हाउजाउ हेउथुवा लक्ष्य करा जाउछि बड़ संख परिवा मार्केट लक्ष्मी बाजार और मार्केट छक परिवा बाजार रे जन समागम को दृष्टि रखी स्वतंत्र पदक्षेप ग्रहण करा जाइछि लक्ष्मी बाजार को मंगलवार दिन कौनसी दुई चकिया जान छड़ा जाय नथिला और पुलिस बहु संख्या रे उपस्थित रही परिस्थिति प्रति सतर्क दृष्टि रखिथिले परस्पर मध्ये व्यवधान रक्षा पई पुलिस पक्षरु पदक्षेप ग्रहण करा जाइछि बड़ संख परिवा मार्केट रे प्रत्येक ग्राहकक प्रबल गहळी होइथाय कटकणा सत्वे उक्त परिवा बाजार रे क्रेतांक भिड़ लागि रहिछि तबे पुलिस अत्यावश्यक सामग्री और पनीपरिया संग्रह करने को आसीथिबा लोक मानंकु नियंत्रित करि छाडुथिबा लक्ष्य करा जाइछि कोविड 19 बा कोरोना वायरस रो प्रतिरोध पई प्रतिषेधमूलक व्यवस्था स्वरूप क्वारंटाइन पई आग्रही व्यक्ति मानक लागि जिला प्रशासन पक्षरु सुविधा जोगाइ दिया जिवार व्यवस्था होइछि जेउ माने देय प्रदान करी क्वारंटाइन रे रहिबाकु चाहंती सेमाने पुरीर चक्रतीर्थ रोड स्थित सागर तरंग पांथ निवास और बलियापंडा स्थित ब्लू लिली रे अवस्थान करि परिबे सागर तरंग रे दैनिक टिकस सह 2500 टंका देबाकु पड़िबो
होटल पक्षरु सेमानंकर रहिबा व्यवस्था चा जलखिया मध्यान भोजन ओ रात्रि भोजन जोगाई दिजिवो पांथ निवास रे रहिबा पई 3000 टंका देय धार्य करा जायछि ब्लू लिली होटल रे रहिबा पई 3500 टंका भडा देबाकु पडिबो एही अर्थ मध्यरे सज्जा चा जलखिया मध्यान भोजन ओ रात्रि भोजन अंतर्भुक्त पुरी पौरपालिका पक्षरु ए संपर्कित एक विज्ञप्ति प्रकाश पाइछि आपमनंको स्वागत करूछि नायक बीच रिसोर्ट वर्ल्ड कप 83 रेस्टोरेंट क्रिकेट स्टार और फील्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट ता संग को ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु आपनको अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी फोन नंबर 06752 255382 255383 255384 मारात्मक कोरोना भाइरस संक्रमण परिप्रेक्षीरे सरकारक पक्षरु जारी करा जायथुवा कटकणा उल्लंघन करथुवा बळियापंडा थाना रे अभिजोग होईछि कोविड 19 रो संक्रमण रोकिबा पई बळवत्तर थुवा लॉकडाउन नियम उल्लंघन करथिबारु होटल देवभूमि विरुद्ध रे अतिरिक्त तहसीलदार सरोज कुमार स्वाई एतला दैछन्ति लॉकडाउन निर्देश सत्वे होटल खुला रखा जिबा द्वारा भारतीय पिंगल कोड रो 269 270 271 ओ 188 दफा अनुजाई कार्यानुष्ठान ग्रहण करा जिबा पई एतला रे अनुरोध करा जायछि होटल खुला रखिथिबारु जनस्वास्थ्य प्रति विपद सृष्टि होइथिबा ए एतला रे दर्शा जायछि ए होटल रे युक्रेन ओ जर्मनी रो 3 जण विदेशी नागरिक अवस्थान करथिले सेमानको होटल रु बाहर करा जिबा सहित निज निज देश को फेरि जिबा पई भुवनेश्वर विमान बन्दर पर्यंत यात्रा करबा पई ए विदेशी पर्यटक मानको जिल्ला प्रशासन पक्षरु आवश्यक कार पास प्रदान करा जायछि प्रशासन पक्षरु लॉकडाउन घोषणा जोगु शहर रे दुकान बाजार बंद रहिथिबा बेले होटल सरकारी निर्देशनामा अवमानना करी एपर्यंत किपरि विदेशी पर्यटकंकु होटल रे रखिथिला ताहा प्रश्नवाची सृष्टि करिछि संप्रति होम आइसोलेशन रे रहिछन्ति पुरी गोवर्धन पीठर जगतगुरु शंकराचार्य स्वामी निश्चयानंद सरस्वती तांको सहित 14 जन शिष्यंकु मध्य होम आइसोलेशन रे रखा जायछि स्वामी निश्चयानंद सोमवार रात्रि शिष्यमानक सह दिल्ली रु आसी गोवर्धन पीठरे पहुंचिथिले बाहर राज्य रु आसीथिबारु समस्तंकु होम आइसोलेशन रे रखा जायथिला जगतगुरुंक सह एही अवसर रे केही साक्षात ओ मिलामिसा नकरिबा पई शंकराचार्य मठ पक्षरु अनुरोध करा जायछि होटल गजपति एक आनंदमय रहणीर व्यवस्था विलासपूर्ण प्रकोष्ठ विश्वश्रेणीय सुविधा और आत्मीयता अतिथिर समाहार नहीं होटल गजपति ता संग को विविध व्यंजनर रेस्टोरेंट सुसज्जित सम्मेलनी कक्ष डांस फ्लोर 24 घंटिया रूम सर्विस सेफ डिपॉजिट बॉक्स लॉन्ड्री सर्विस और ट्रैवल डेस्क ये सब नहीं आपन को स्वागत अपेक्षा होटल गजपति न्यू मेराइन ड्राइव रोड बढ़िया पंडा देवी मंगलांग स्वतंत्र आराधना रो मास चैत्र मंगलवार पर्व पालित होई जैछि महिला माने मंगलवार रे भक्ति भावना सहकारे मां मंगलांग स्वतंत्र पूजा अर्चना करथिले मंगलवार ओषा करथिबा महिला माने रास्ता को बनमाटी ओ गेरु रे लिपापोछा करी कोठी तयारी करथिले कोठी को विभिन्न रंगर मुरुजरे चित्रित करा जिबा संगे संगे देवी को प्रिय पुष्प मंदार ओ अन्यन्य फूल रे सज्जित करा जायथिला कोठी को मां मंगलांग प्रतिरूप रूपे कल्पना करा जाई धूप दीप नैवेद्य अर्पण करा जायथिला व्रतचारिणी माने कोठी निकट रे मां मंगलांग उद्देश्य रे दीप जळाइबा सह भोग बाढ़ी झुणा धूपर महक पूजा स्थल रे दिव्य परिवेश सृष्टि करथिला
ବ୍ରତଚାରିଣୀ ମାନଙ୍କ ଦ୍ୱାରା ଭୋଗ କରାଯାଇ କଞ୍ଚା କ୍ଷୀର, ପାଚିଲା କଦଳୀ, ନଡ଼ିଆ, ଛାଚି, ଚିନି, କାକୁଡ଼ି, ସେଓ, ଅଙ୍ଗୁର, କମଳା, ଖଇ, ଚୁଡ଼ା ଭଜା ଓ କଞ୍ଚା ଆମ୍ବର ସମିଶ୍ରଣରେ ସୁମିଷ୍ଟ ପଣା ପ୍ରସ୍ତୁତ କରାଯାଇ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ବ୍ରତଚାରିଣୀ ମାନେ କୋଠିରେ ପଣା ଢାଳିଥିଲେ, ମଙ୍ଗଳାସ୍ତୁତି ଗାନ ଓ ହୁଳହୁଳି ଧ୍ୱନିରେ ପୂଜାସ୍ଥଳ ମୁଖରିତ ହୋଇ ଉଠିଥିଲା। ମହିଳାମାନେ ଦେବୀଙ୍କୁ ଦୁବ, ବରକୋଳି ପତ୍ର ଓ ଅକ୍ଷତରେ ବନ୍ଦାପନା କରି ସନ୍ତାନ ସନ୍ତତି ଓ ପରିବାର ପରିଜନଙ୍କ ମଙ୍ଗଳ କାମନା କରିଥିଲେ। ପୂଜା ପରେ ପଣା ପ୍ରସାଦ ସେବନ କରିବା ସହ ସାହି ପଡ଼ିଶାଙ୍କୁ ବ୍ରତଚାରିଣୀମାନେ ପଣା ବଣ୍ଟନ କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଝାଡ଼େଶ୍ୱରୀ ମନ୍ଦିରରେ ପ୍ରତି ମଙ୍ଗଳବାର ଭଳି ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ଅନୁଷ୍ଠିତ ହୋଇଯାଇଛି ଝାମୁଯାତ୍ରା। ଏହି ଅବସରରେ ଭକ୍ତ ନରନାରୀ ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା ସହ ଝାମୁ ଦେଖିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଝାମୁଯାତ୍ରା ପାଇଁ ମାହାରା ଖୋଳାଯାଇଥିଲା। ମାନସିକ କରିଥିବା ଭକ୍ତମାନେ ଘଣ୍ଟ ଘଣ୍ଟା ଧ୍ୱନି ସହ ଏକ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀଙ୍କୁ ଯାଇ କଳସରେ ପବିତ୍ର ଜଳ ଧରି ମନ୍ଦିରକୁ ଫେରିଥିଲେ। ମନ୍ଦିର ସଂଲଗ୍ନ ପଡ଼ିଆରେ ଖୋଳାଯାଇଥିବା ଝାମୁ ଗାତରେ ଖୋଳାଯାଇଥିବା ଝାମୁ ଗାଡ଼ରେ କାଠ ଜଳାଯାଇ ରଡ଼ ନିଆଁରେ ମାହାରାକୁ ପରିପୂର୍ଣ୍ଣ କରାଯାଇଥିଲା। ଘଣ୍ଟ ଘଣ୍ଟା ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ସହିତ ସମବେତ ଭକ୍ତମାନଙ୍କ କୋଳାହଳ ମଧ୍ୟରେ ମାନସିକ କରିଥିବା ଭକ୍ତମାନେ ଝାମୁ ଗାଡ଼କୁ ପ୍ରଣାମ କରି କାଳେସିଙ୍କ ସହ ରଡ଼ ନିଆଁ ଉପରେ ଝାମୁ ଚାଲିଥିଲେ। କାଳେସୀ ଓ ମାନସିକକାରୀ ଭକ୍ତମାନେ ଝାମୁ ଚାଲିବାର ଦୃଶ୍ୟ ଭକ୍ତିଭୂତ ପରିବେଶ ସୃଷ୍ଟି କରିଥିଲା। ବରିଷ୍ଠ ଆଇନଜୀବୀ ପ୍ରତାପ ନାୟକ ମଙ୍ଗଳବାର ପ୍ରତ୍ୟୁଷରେ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ତାଙ୍କ ବିୟୋଗରେ ଆଇନଜୀବୀ, ସମାଜସେବୀ ଓ ରାଜନୈତିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱରସ୍ଥିତ ବିଭିନ୍ନ ଘରୋଇ ହସ୍ପିଟାଲରେ ଦୀର୍ଘଦିନ ଧରି ଚିକିତ୍ସିତ ହେବା ପରେ ମଙ୍ଗଳବାର ଭୋର 5:30ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ମା ବିଦ୍ୟୁତ୍ଲତା ନାୟକ, ସାନ ଭାଇ ପ୍ରଫୁଲ୍ଲ କୁମାର ନାୟକ, ଭଉଣୀ ସନ୍ଧ୍ୟାରାଣୀ ନାୟକ, ପତ୍ନୀ ମିନତୀ ନାୟକ, କନ୍ୟା ପ୍ରିୟଦର୍ଶିନୀ ପାତ୍ର, ଜ୍ୱାଇଁ ଦେବାଶିଷ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ନାୟକଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରରୁ ପୁରୀ ଦଇତାପଡ଼ା ସାହି ସ୍ଥିତ ବାସଭବନକୁ ଅଣାଯାଇଥିଲା। ମୃତ୍ୟୁ ସମ୍ବାଦ ପ୍ରଚାରିତ ହେବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ନାୟକଙ୍କ ବାସଭବନକୁ ଯାଇ ତାଙ୍କର ଶେଷ ଦର୍ଶନ କରିବା ସହ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ପ୍ରଶାନ୍ତ ପରିଡ଼ା, ବିଜୟ ଦାସ, ପୁରୀ ବାର୍ ଆସୋସିଏସନ୍ର ଉପସଭାପତି ଦେବ ମିଶ୍ର, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଆଡଭୋକେଟ୍ ବିଶ୍ୱନାଥ ଦାସ, ରାମଚନ୍ଦ୍ର ସାହୁ, ପ୍ରେମାନନ୍ଦ ମହାନ୍ତି, କାମଦେବ ବାହିନୀପତି, ରବିନାରାୟଣ ପ୍ରଧାନ, ବିକାଶ ଶତପଥୀ, ବିଶ୍ୱନାଥ ଚିନ୍ନରା, ରାଜଶେଖର ପାଢ଼ୀ, ପ୍ରକାଶ ବରାଳ, ପ୍ରଭାତ ମହାନ୍ତି, ମନୋରଞ୍ଜନ ଦାସ, ନରେଶ ମହାନ୍ତି, ବିମଳ ମିଶ୍ର, ଅଶୋକ ଦାସ, ଶିବପ୍ରସାଦ ମିଶ୍ର, ପ୍ରିୟଦର୍ଶନ ପଟ୍ଟନାୟକ, ମନୋଜ କୁମାର ମଙ୍ଗରାଜ ମହାପାତ୍ର, ଶୁଭେନ୍ଦୁ ମହାପାତ୍ର, ଦେବାଶିଷ ପଟ୍ଟନାୟକ, ଗୋପାଳକୃଷ୍ଣ ପଣ୍ଡା, ଶ୍ରୀକୁମାର ମିଶ୍ର, ଦୁର୍ଗା ପ୍ରସନ୍ନ ଆଚାର୍ଯ୍ୟ, ସତ୍ୟନାରାୟଣ ତ୍ରିପାଠୀ, କେଦାର ପ୍ରଧାନ, ଶୁଭେନ୍ଦ୍ର ଦାସ, ପ୍ରଦୀପ ଜେନା, ପ୍ରଦୀପ୍ତ ତ୍ରିପାଠୀ, ରାମକୃଷ୍ଣ ପୁଷ୍ପାଳକ, ସୁମନ୍ତ ବିଶ୍ୱାଳ, ଚିନ୍ମୟ ଦାସ, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ଅଧ୍ୟାପକ ଶଙ୍କର୍ଷଣ ଦାସ ଓ ଦେବୀ ପ୍ରସନ୍ନ ନନ୍ଦ ପ୍ରମୁଖ ସ୍ୱର୍ଗତ ନାୟକଙ୍କ ଶେଷ ଦର୍ଶନ କରିଥିଲେ। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏକମାତ୍ର ପୁତ୍ର ପ୍ରିୟବ୍ରତ ନାୟକ ମୁଖାଗ୍ନି ଦେଇଥିଲେ। ଜଣେ ମିଷ୍ଟଭାଷୀ, ମେଳାପି, ବନ୍ଧୁବତ୍ସଳ, ସ୍ୱାଧୀନଚେତା ବ୍ୟକ୍ତି ରୂପେ ସ୍ୱର୍ଗତ ନାୟକଙ୍କର ପ୍ରସିଦ୍ଧି ଥିଲା।
ଆଇନଶାସ୍ତ୍ରରେ ଗଭୀର ଜ୍ଞାନ ଓ ବୃତ୍ତିରେ ଦକ୍ଷତା ପାଇଁ ତାଙ୍କର ବିଶେଷ ସୁନାମ ରହିଥିଲା। ମାରାତ୍ମକ କୋଭିଡ 19 ସାରା ବିଶ୍ୱରେ ସଂକ୍ରମିତ ହେଉଥିବାରୁ ଏଥିରୁ ସୁରକ୍ଷିତ ରହିବା ପାଇଁ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ ଓ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରି କରୋନା ସଂକ୍ରମଣର ଶିକାର ହୁଅନ୍ତୁ ନାହିଁ କି ପରିବାର ତଥା ଦେଶବାସୀଙ୍କୁ ବିପଦାପନ୍ନ କରନ୍ତୁ ନାହିଁ। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଦେଶବାସୀ ତଥା ସମଗ୍ର ପୃଥିବୀବାସୀଙ୍କୁ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଘରେ ରୁହନ୍ତୁ ଓ ନିରାପଦ ରୁହନ୍ତୁର ବାର୍ତ୍ତା ଦେଉଥିବା ଏହି ସ୍ୟାଣ୍ଡ ଆନିମେସନକୁ ଶିଳ୍ପୀ ବିଶ୍ୱବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6°C ଓ ସର୍ବନିମ୍ନ ତାପମାତ୍ରା 22.6°C ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71% ଥିବା ବେଳେ ଅପରାହ୍ନରେ 75% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।